ତେନାଲିରାମ ଏବଂ ଚମ୍ପାଙ୍କ କାହାଣୀ। ବିଜୟନଗର ସାମ୍ରାଜ୍ୟରେ ଚମ୍ପା ନାମରେ ଏକ ମହିଳା ରହୁଥିଲେ। ସେ ତାଙ୍କ ବୁଦ୍ଧି ଓ ଚତୁରତା ଉପରେ ଏତେ ଗର୍ବ କରୁଥିଲେ ଯେ ତାଙ୍କ ବିଶ୍ୱାସ ଥିଲା ଯେ ତାଙ୍କ ଜ୍ଞାନକୁ କେହି ଚ୍ୟାଲେଞ୍ଜ କରିପାରିବ ନାହିଁ। ତାଙ୍କର ଏହି ଗର୍ବକୁ ଅଧିକ ପ୍ରଚାର କରିବା ପାଇଁ ସେ ତାଙ୍କ ଘର ବାହାରେ ଗୋଟିଏ ପ୍ରଚାର ବୋର୍ଡ ଲଗାଇଲେ, ଯେଉଁଥିରେ ଲେଖାଥିଲା, ଯଦି କେହି ମୋର ବୁଦ୍ଧିକୁ ହରାଇ ପାରିବ, ତାହେଲେ ସେ 1000 ସ୍ୱର୍ଣ୍ଣ ମୁଦ୍ରା ଜିତିପାରିବ। ଏହି ଚ୍ୟାଲେଞ୍ଜ ବିଷୟରେ ସାମ୍ରାଜ୍ୟର ସବୁ ଲୋକ ଜାଣିଗଲେ। ଅନେକ ବିଦ୍ୱାନ, ଦାର୍ଶନିକ ଓ କବିମାନେ ଆସିଲେ, କିନ୍ତୁ କେହି ଚମ୍ପାଙ୍କୁ ହରାଇ ପାରିଲେ ନାହିଁ। ପ୍ରତ୍ୟେକ ଥର ଜିତିବା ସହିତ ଚମ୍ପା ଆହୁରି ଅଧିକ ଗର୍ବୀ ହେଉଥିଲେ। ଏକଦିନ ଗୋଟିଏ ସାଧାରଣ କାଠ ବିକୁଥିବା ବ୍ୟକ୍ତି ଚମ୍ପାଙ୍କ ଘରକୁ ଆସିଲେ। ସେ ତାଙ୍କ ହାତରେ କାଠ ନେଇଥିଲେ। ସେ ଭଦ୍ରତାର ସହିତ କହିଲେ, ମୁଁ ଶୁଣିଛି ଯେ ଆପଣ ସବୁଠୁ ବୁଦ୍ଧିମାନ। ମୁଁ ଆପଣଙ୍କ ସହ ପ୍ରତିଯୋଗିତା କରିବା ପାଇଁ ଚାହୁଁଛି। ଚମ୍ପା ହସି କହିଲେ, ତୁମ ଭଳି ସାଧାରଣ ମଣିଷଙ୍କ ସହ ମୋ ପ୍ରତିଯୋଗିତା କରିବା ସହଜ ହେବ। କୁହ, ତୁମ ପ୍ରଶ୍ନ କ'ଣ? କାଠ ବେପାରୀ କହିଲେ, ମୁଁ ଆପଣଙ୍କୁ କାଠ ଦେଉଛି। ତାହା ବଦଳରେ ଆପଣ ମୋତେ କେବଳ ଗୋଟିଏ ମୁଠା ଦାନା ଦିଅନ୍ତୁ। ଚମ୍ପା ଏହା ଶୁଣି ହସିଲେ। ସେ ତୁରନ୍ତ ତାଙ୍କ ଦାସୀଙ୍କୁ ଡାକି କହିଲେ, ଏହାକୁ ଗୋଟିଏ ମୁଠା ଗହମ ଦେଇଦିଅ। କାଠ ବେପାରୀ କହିଲେ, ରୁହନ୍ତୁ, ମୁଁ ସାଧାରଣ ଗହମ ଦାନା କହି ନଥିଲି। ମୁଁ ଏମିତି ଗୋଟିଏ ଗହମ ଦାନା ଚାହିଁଥିଲି ଯାହା ସାରା ହାତକୁ ଭରିଦେବ। ଚମ୍ପା ଆଶ୍ଚର୍ଯ୍ୟ ହେଲେ। ସେ ରାଗରେ କହିଲେ, ଏହା ସମ୍ଭବ ନୁହେଁ। ଏମିତି କୌଣସି ଗହମ ଦାନା ନାହିଁ ଯାହା ସାରା ହାତକୁ ଭରି ପାରିବ। କାଠ ବେପାରୀ ହସି କହିଲେ, ଯଦି ଆପଣ ମୋ କଥା ବୁଝିପାରୁନାହାନ୍ତି, ତେବେ ମୁଁ ଚ୍ୟାଲେଞ୍ଜ ଜିତି ଯାଇଛି। ତାଙ୍କର ଏହି ବିବାଦ ବହୁତ ସମୟ ଚାଲିଲା ଏବଂ ପ୍ରାନ୍ତୀୟ ଅଦାଲତରେ ପହଞ୍ଚିଲା। ଅଦାଲତରେ କାଠ ବେପାରୀ ତାଙ୍କର କଥା ବୁଝେଇ କହିଲେ। ସେ କହିଲେ, ମୁଁ କେବଳ ଗୋଟିଏ ଗହମ ଦାନା ଚାହିଁଥିଲି, ଏମିତି ଗହମ ଯାହାର ଅଟା ହାତରେ ସବୁ ଜାଗାରେ ଲାଗିଯିବ। ମୋର କଥାର ଅର୍ଥ କେବଳ ଚତୁରତାରେ ଥିଲା। ଜଜ୍ ସବୁ କଥା ଶୁଣିଲା ପରେ ବିଚାର କରି କହିଲେ, ଚମ୍ପା, କାଠ ବେପାରୀର କୌଣସି ତ୍ରୁଟି ନାହିଁ। ସେ ଯାହା କହିଥିଲେ ଚତୁରତାର ସହ କହିଥିଲେ, ଯାହା ବୁଝିବାରେ ତୁମେ ଅସମର୍ଥ ହେଲ। ଏହାର ଅର୍ଥ ହେଉଛି ତୁମେ ଚ୍ୟାଲେଞ୍ଜ ହାରିଗଲ। ଚମ୍ପାଙ୍କୁ ମାନିବାକୁ ପଡ଼ିଲା ଏବଂ ସେ କାଠ ବେପାରୀକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସେ ତାଙ୍କ ଘର ବାହାରୁ ସେଇ ଚ୍ୟାଲେଞ୍ଜ ବୋର୍ଡକୁ ହଟାଇ ଦେଲେ। ଏହାପରେ କାଠ ବେପାରୀ ତାଙ୍କ ସତ୍ୟ ଜଣାଇଲେ। ସେ କୌଣସି ସାଧାରଣ ବ୍ୟକ୍ତି ନୁହେଁ, ବରଂ ସେ ଦେଶବ୍ୟାପୀ ଜଣାଶୁଣା ତେନାଲିରାମ ଥିଲେ, ଯିଏ ତାଙ୍କର ଚତୁରତା ଓ ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲେ। ତେନାଲିରାମ ହସି କହିଲେ, ଗର୍ବ ଭଲ ନୁହେଁ। ମୁଁ ଏହା ପ୍ରମାଣ କରିବା ପାଇଁ ଏଭଳି କରିଥିଲି। ବୁଦ୍ଧି ଓ ଜ୍ଞାନର ସତ ମୂଲ୍ୟ ହେଉଛି ଭଦ୍ରତା ଓ ନମ୍ରତା। ଚମ୍ପାଙ୍କୁ ତାଙ୍କ ଭୁଲର ଅନୁଭବ ହେଲା। ସେ ତେନାଲିରାମଙ୍କ ପାଖରେ କ୍ଷମା ମାଗିଲେ ଏବଂ ଏହା ପ୍ରତିଜ୍ଞା କଲେ ଯେ ସେ ଆଉ କେବେ ନିଜ ବୁଦ୍ଧି ଉପରେ ଗର୍ବ କରିବେ ନାହିଁ। ଶିକ୍ଷା, ଜ୍ଞାନ ଓ ପ୍ରତିଭାରେ ଗର୍ବ କରିବା ଉଚିତ ନୁହେଁ। ସତ ଜ୍ଞାନର ଲକ୍ଷଣ ହେଉଛି ନମ୍ରତା। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।